ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଗୋଟିଏ ନୂଆ ପ୍ରସଙ୍ଗଟି ପଢ଼ିବା। ପ୍ରସଙ୍ଗଟି ହେଲା ଖାଦ୍ୟ ପଦାର୍ଥର ପରିଷ୍କରଣ। ତୁମେ ଚାଉଳରେ ଗୋଡ଼ି ମିଶି ଯାଇଥିବାର ଦେଖିଥିବ। ଗୋଲମରିଚ ସହିତ ଅମୃତଭଣ୍ଡା ମଞ୍ଜି ବେଳେବେଳେ ମିଶିଥାଏ। ଦୋକାନରୁ ବ୍ୟାଗରେ ସଉଦା ଆଣିବା ସମୟରେ ଚାଉଳରେ ଡାଲି ସମୟେ ସମୟେ ମିଶି ଯାଇଥାଏ। ଏଗୁଡ଼ିକୁ ଅଲଗା ନ କରିଲେ ଆମେ ତାକୁ ଖାଇପାରିବା କି? ନାହିଁ, ଖାଇପାରିବା ନାହିଁ। କେତେକ ଖାଦ୍ୟ ପଦାର୍ଥ ମିଶିଯାଇଥିଲେ ବା ଖାଦ୍ୟ ପଦାର୍ଥରେ ଅନ୍ୟାନ୍ୟ ପଦାର୍ଥ ମିଶିଯାଇଥିଲେ ଏହାକୁ ପୃଥକ କରି ଖାଦ୍ୟକୁ ପରିଷ୍କାର କରିବା ଆବଶ୍ୟକ ହୋଇଥାଏ। ଆମେ ଏଠାରେ ଆଜି ଖାଦ୍ୟ ପଦାର୍ଥକୁ କେଉଁ କେଉଁ ପ୍ରଣାଳୀରେ ପୃଥକ କରିପାରିବା ତାହା ଆଲୋଚନା କରିବା। ହାତରେ ବାଛିବା। ଏହି ପ୍ରଣାଳୀରେ ଆମେ କିପରି ଭାବରେ ଚାଉଳରୁ ଅନ୍ୟାନ୍ୟ ପଦାର୍ଥ ବାଛିପାରିବା ଜାଣିବା। ପ୍ରଥମେ 2 ମୁଠା ଚାଉଳ ଆଣିବ, ତାକୁ ଟେବୁଲ ଉପରେ ବା ଚଟାଣ ଉପରେ ଖଣ୍ଡେ ଧଳା କାଗଜ ଉପରେ ରଖିଦେବ। କାଗଜ ଉପରେ ଚାଉଳକୁ ଖେଳେଇ ଦେବ। ଚାଉଳ ସହିତ କ'ଣ କ'ଣ ମିଶିଛି ପ୍ରଥମେ ଭଲ ଭାବରେ ଲକ୍ଷ୍ୟ କରିବ। ଦେଖିବ ସେଇ ଚାଉଳରେ ଗୋଡ଼ି, ବାଲି, କୁଣ୍ଡା, ଧୂଳି, ମଲା ଚାଉଳ, ଧାନ, କାଠି ଆଦି ଥାଇପାରେ। ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକୁ ତୁମେ ହାତରେ ବାଛି ଚାଉଳରୁ ବାହାର କରିପାରିବ? ତୁମେ ନିଶ୍ଚୟ ବଡ଼ ଗୋଡ଼ି, କାଠି ଓ ମଲା ଚାଉଳକୁ ବାହାର କରିପାରିବ। ଏହାକୁ ହାତରେ ବାଛିବା ପ୍ରଣାଳୀ ବା ହ୍ୟାଣ୍ଡ ପିକିଂ ବୋଲି କୁହାଯାଏ। ଏହି ପ୍ରଣାଳୀରେ ଆଙ୍ଗୁଠି ଦ୍ୱାରା ଧରି ହେଉଥିବା ପଦାର୍ଥକୁ ପୃଥକ କରାଯାଇଥାଏ। ସେହିପରି ଭାବରେ ଆଉ ଗୋଟିଏ ପ୍ରଣାଳୀ ହେଉଛି ଚଲେଇବା ପ୍ରଣାଳୀ। ପ୍ରଥମେ ଆମେ ହାତରେ ବାଛିବା ପ୍ରଣାଳୀରୁ ବଡ଼ ବଡ଼ ଜିନିଷକୁ ଆମେ ବାଛିଦେଲେ, କିନ୍ତୁ ତା ଦେହରେ ଆଉ ଯେଉଁ ଛୋଟ ଛୋଟ ଗୋଡ଼ି ବା ବାଲି, ଧୂଳି, କୁଣ୍ଡା ଆଦି ମିଶିକି ରହିଥାଇପାରେ। ଏହି ସରୁ ଧୂଳି, ବାଲି, କୁଣ୍ଡା ଇତ୍ୟାଦିକୁ କିପରି ଅଲଗା କରିପାରିବା? ତୁମେ ଘରେ ଦେଖି ଚାଲୁଣି ଦେଖିଥିବ ସବୁ। ଚାଲୁଣିରେ ଛୋଟ ଛୋଟ କଣା ଥାଏ। ଏଥିରେ ଚାଲୁଣି ଚାଉଳକୁ ଚଲାଇ ଦେଲେ ଚାଉଳରୁ ସରୁ ବାଲି, ଧୂଳି, କୁଣ୍ଡା ଓ ଭଙ୍ଗା ଚାଉଳ ବା ଖୁଦ ଇତ୍ୟାଦି ଚାଲୁଣିର କଣାରେ ତଳକୁ ଗଳି ପଡ଼ିବ। ଚାଲୁଣିରେ ପରିଷ୍କାର ଚାଉଳ ରହିଯିବ ଏବଂ ଚାଲୁଣି କଣାଠାରୁ ବଡ଼ କୁଣ୍ଡା ମଧ୍ୟ ଚାଉଳ ସହିତ ରହିଯାଇଥିବ। ଚାଲୁଣି ସାହାଯ୍ୟରେ ପରିଷ୍କାର କରିବା ଏକ ପ୍ରଣାଳୀ। ଏହାକୁ ଚଲେଇବା ପ୍ରଣାଳୀ କୁହାଯାଏ। ଏହି ପ୍ରଣାଳୀରେ ଆହୁରି ମଧ୍ୟ ଅଟାରୁ ଚୋକଡ଼କୁ ଅଲଗା କରାଯାଇଥାଏ। ଆଚ୍ଛା, ଦୁଇଟି ପ୍ରଣାଳୀ ବିଷୟରେ ଆମେ ଜାଣିଲେ। ତାପରେ ଆଉ ଗୋଟେ ପ୍ରଣାଳୀ ହେଉଛି ପାଛୁଡ଼ିବା ଓ ଉଡ଼େଇବା। ପାଛୁଡ଼ିବା କହିଲେ ଘରେ ଦେଖିଥିବ, ପ୍ରାୟ ସମସ୍ତଙ୍କ ଘରେ ଗୋଟେ ଗୋଟେ କୁଲା ଥାଏ। ତ ଚାଉଳରେ ବଡ଼ ବଡ଼ କୁଣ୍ଡା ଓ କିଛି କାଠି ବା କୁଟା ଥାଇପାରେ। ଏଗୁଡ଼ିକୁ କିପରି ଚାଉଳରେ ଅଲଗା କରିବା? ନା, ଘରେ ଥିବା କୁଲା ସାହାଯ୍ୟରେ ଖାଦ୍ୟ ପଦାର୍ଥକୁ ପାଛୁଡ଼। ଏହି ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥ ଠାରୁ ଅଲଗା ହୋଇଯାଇଥାଏ। ଚାଉଳକୁ ପାଛୁଡ଼ି ଦେଲେ ଏଥିରେ ରହିଥିବା କୁଣ୍ଡା ଓ ହାଲୁକା କାଠି ଅଲଗା ହୋଇଯିବ। ଏହାକୁ ପାଛୁଡ଼ିବା ପ୍ରଣାଳୀ କୁହାଯାଏ। ଅନ୍ୟ ଏକ ଉପାୟରେ ଚାଉଳକୁ କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା ହାଲକା କାଠି, କୁଟା, ପତ୍ର ସବୁ ଉଡ଼ି ଚାଉଳରୁ ଅଲଗା ହୋଇଯିବ। ଏହାକୁ ଉଡ଼ାଇବା ପ୍ରଣାଳୀ କହନ୍ତି। ଯେମିତି ଆହୁରି ମଧ୍ୟ ଉଡ଼ାଇବା ପ୍ରଣାଳୀରେ ଚାଷୀମାନେ ଜମିରୁ ଅମଳ କରିଥିବା ଧାନକୁ ଏଇ ଉଡ଼ାଇବା ପ୍ରଣାଳୀ ସାହାଯ୍ୟରେ ଧାନରୁ କୁଟା, କାଠି ଇତ୍ୟାଦିକୁ ଅଲଗା କରିଥାନ୍ତି। ତାହା ତୁମେମାନେ ଭଲ ଭାବରେ ଦେଖିଥିବ। ତାହେଲେ ଇଏ ଗଲା ତୃତୀୟ ପ୍ରଣାଳୀ। ସେଭଳି ଆହୁରି ଏକ ପ୍ରଣାଳୀ ମଧ୍ୟ ଅଛି, ଯାହାକୁ ଆମେ ଆସ୍ରବଣ ଓ ଅବକ୍ଷେପଣ ମଧ୍ୟ, ଆସ୍ରବଣ ବା ଅବକ୍ଷେପଣ ଆମେ କହିବା। ଗୋଟେ ପ୍ରଥମେ ଗୋଟେ ପାତ୍ରରେ କିଛି ଚାଉଳ ନେବ, ଏଥିରେ କିଛି ଜଳ ମିଶାଇ ଦେବ, ଭଲ ଭାବରେ ତାକୁ ଗୋଳେଇ ଦିଅ। କିଛି ସମୟ ସ୍ଥିର ଭାବରେ ରଖି ରଖି ଦେଖିଲେ କ'ଣ ରଖିଦେବ, ତାପରେ କ'ଣ ଦେଖିବ ନା ଜଳରେ ହାଲୁକା କୁଣ୍ଡା, କାଠି, ଧୂଳି ଭାସୁଥିବ। ପାତ୍ରର ତଳେ ଗୋଡ଼ି, ବାଲି ଓ ଚାଉଳ ଇତ୍ୟାଦି ବସିଯିବ। ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରକୁ ଢାଳି ନେବ, ଏଥିରେ ଧୂଳି, କୁଣ୍ଡା ଓ କାଠି ଚାଲିଯିବ। ଜଳ ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳିବା ପ୍ରଣାଳୀକୁ ଆଶ୍ରବଣ କହନ୍ତି। ତଳେ କଠିନ ଓଜନିଆ ପଦାର୍ଥ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ସେହିପରି ଅନ୍ୟ ଏକ ପ୍ରଣାଳୀ ହେଉଛି ପରିସ୍ରବଣ ପ୍ରଣାଳୀ। ଆଚ୍ଛା, ବର୍ଷା ଦିନେ ବନ୍ୟା ସମୟରେ ନଦୀରେ ପାଣି ଗୋଳିଆ ହୋଇଯାଇଥାଏ, ତାହା ତୁମେ ଦେଖିଥିବ। ପୋଖରୀ ପାଣି ମଧ୍ୟ ଗୋଳିଆ ହୋଇଯାଇଥାଏ। ଏହାର କାରଣ କ'ଣ ନା ଜଳରେ ମାଟି, ବାଲି, ଧୂଳି ମିଶିଗଲେ ଏହା ଗୋଳିଆ ହୋଇଯାଏ। ଏହି ଗୋଳିଆ ଜଳକୁ ପରିଷ୍କାର କରିପାରିବ କି? ସହଜରେ କରିପାରିବ ନାହିଁ, କିନ୍ତୁ ଏଥିପାଇଁ ଗୋଟେ ପ୍ରଣାଳୀ ଅଛି, ତାକୁ ପରିସ୍ରବଣ ବୋଲି କୁହାଯାଏ। ପ୍ରଥମେ ଗୋଟେ କାଚ ଗ୍ଲାସରେ ଅଧା ପର୍ଯ୍ୟନ୍ତ ଗୋଳିଆ ପାଣି ପୁରାଅ। ଏହାକୁ କିଛି ସମୟ ସ୍ଥିର ଭାବରେ ରଖିଦେବ। ତାପରେ କ'ଣ ଦେଖିବ ନା ପାଣିରେ କ'ଣ ଭାସୁଛି, ଗ୍ଲାସ ତଳ ଭାଗରେ କ'ଣ ଜମି ଯାଇଛି। ହାଲୁକା କାଠି, କୁଟା, ଧୂଳିକଣା ଜଳରେ ସବୁ ଭାସିଯିବ, ଭାସୁଥିବ। ଓଜନିଆ ବାଲି, ଗୋଡ଼ି ଓ ମାଟି ଜଳ ସହିତ ଜମି ରହିବ। ଏହି ଜମି ରହିବାକୁ ଅବକ୍ଷେପଣ କହନ୍ତି। ଏହା ତୁମ ପୂର୍ବରୁ ତୁମେ ଜାଣିଛ। ଆଚ୍ଛା, ବର୍ତ୍ତମାନ ଉପର ପାଣିକୁ ଅଲଗା ଗ୍ଲାସକୁ ଧୀରେ ଧୀରେ ଢାଳି ଦିଅ। ଏହାକୁ ଆଶ୍ରବଣ ପଦ୍ଧତି କୁହାଯାଏ। ସେମିତି ଆଶ୍ରବଣ ପଦ୍ଧତି ଜାଣିଲ, ଅବକ୍ଷେପଣ ଜାଣିଲ। ଆଚ୍ଛା, ପରିସ୍ରବଣ ପ୍ରଣାଳୀ ଆମେ ଜାଣିବା। ଗୋଟିଏ ପ୍ଲାଷ୍ଟିକ୍ ବୋତଲ ନିଅ। ଏହାର ଖୋଲା ମୁହଁରେ ଉପଯୁକ୍ତ ଆକାରରେ ଫନେଲ ବା ଫୁଲଣା ପୁରାଅ। ଫୁଲଣା ଭିତରେ ଖଣ୍ଡିଏ ଫିଲ୍ଟର ପେପର ଭାଙ୍ଗି ରଖ। ଦ୍ୱିତୀୟ ଗ୍ଲାସରେ ସଂଗୃହୀତ ଜଳକୁ ଫୁଲଣା ଭିତରେ ଥିବା ଫିଲ୍ଟର ପେପର ଉପରେ ଧୀରେ ଧୀରେ ଢାଳ। ବୋତଲ ଭିତରେ ଯେଉଁ ଜଳ ପଡ଼ୁଛି ତାହା ପରିଷ୍କାର ଦେଖାଯାଉଛି କି? ଏହି ପ୍ରଣାଳୀକୁ ପରିସ୍ରବଣ ପ୍ରଣାଳୀ କହନ୍ତି। ଧନ୍ୟବାଦ। ତାହେଲେ ଆଜି ଆମେ ଖାଦ୍ୟ ପଦାର୍ଥରୁ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ପଦାର୍ଥ ମିଶି ଯାଇଥିଲେ ଆମେ କିପରି ଭାବରେ ଅଲଗା କରିପାରିବା ତାହା ଜାଣିଲେ।